ଆମକୁ ଦଣ୍ଡ ଦିଆଯାଉନି ଆଉ ଇଏ କଣ ଅଦାଲତ କଣ କେସ୍ ଚାଲିବ ଖମ୍ବ ଆଳୁ ଖମ୍ବରେ ତମ ଥାନା ଚାଷ ହଉଛି ନା ବେପାର ହଉଛି? ଓହୋ ହୋ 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 କଣ ବା ଏମିତି ହଉଛନ୍ତି? ତମେ ଏତେ କଥା କହୁନା ତମେ କହୁ ତମେ ଆଗ କିଏ? ମୁଁ କିଏ? ତମକୁ ଦେଖାଯାଉନି ମୁଁ ଗୋଟେ ଝିଅ ବୋଲି? ସେ କଣ ସାହୁ ଭାଉଜ ସାହୁ ଭାଉଜ କିଏ ମତେ କଣ ଦେଖାଯାଉଛି ସେଥିରେ କଣ ହଉଛ? ଆଉ ମତେ ନା ପଚାରୁଛ କେମିତି? ତମେ ଗୋଟେ ଝିଅ ପିଲା ମୁଁ ଦେଖୁଛି ଲୋକ ସମସ୍ତେ ଦେଖୁଛି ତମର ଏଡିକି ହେଇଛି କଣ ଏ ବାଳ ତମ ଲମ୍ବା ବାଳ ତମ ଝିଅ ପିଲା ମୁଁ ଦେଖୁନି ତମ ପରିଚୟ ମୋ ପରିଚୟ? ଆରେ ମୁଁ ତ ଗୋଟେ ଝିଅ ମୁଁ ତ ଗୋଟେ ମଣିଷ ପୁଣି ମଣିଷର କି ପରିଚୟ ମୁଁ ତମକୁ ଦେବି? ଆଚ୍ଛା ତମେ ମୋ ଲିଙ୍ଗ ବିଷୟରେ ଜାଣିବାକୁ ଚାହୁଁଛ କି? ତାହେଲେ ବୁଝେଇ ଦଉଛି ମୋର ପୁରା ସ୍ତ୍ରୀଲିଙ୍ଗ। ବଡ ଅଜବ ଜନ୍ତୁ କଣ ଜନ୍ତୁ? ବୁଝିପାରି ଆଉ ତମ ଥାନାରେ କଣ ମଣିଷ ମାନଙ୍କୁ ଜନ୍ତୁ ବୋଲି କହନ୍ତି? କଣ ମତେ ଆରେ ମୁଁ ତ କହୁଛି କଣ ତମେ କହୁଛ କଣ? କଣ କହୁଛି? ଇଏ ମୁଁ ତ ପଚାରୁଛି କଣ ତମେ କହୁଛ କଣ? କଣ ପଚାରୁଛନ୍ତି? ତମେ ତ ଓଡ଼ିଆରେ ପଚାରିଲ ମୁଁ ତ ଓଡ଼ିଆରେ କହିବି କାଇଁ ଓଡ଼ିଆରେ ବୁଝିପାରିଲନି? ଓହୋ ତମେ ତ ଓଡ଼ିଆ କହିପାର କିନ୍ତୁ ଓଡ଼ିଆ ବୁଝିପାରିଲ ତାହେଲେ କୋଉ ଭାଷାରେ ବୁଝିପାରିବ ମତେ କହୁନ ମୁଁ କହିଦେବି। ତେଲୁଗୁ ହିନ୍ଦୀ ଇଂଲିଶ ମରାठी କୋଉଟା प्रेमानंद नित्यानंद क्या हुआ? ଶୁଣ ଭାଇया କୋଉ ଭାଷାରେ ବୁଝିବ? ଶୁଣ ତମକୁ ତେଲୁଗୁ ଭାଷାରେ ବୁଝେଇ ଦେଉଛି ଶୁଣ ଆଣ୍ଡେ ପାନା କୁଦ୍ର କୁଣ୍ଡ ନାଟି ପୁଡେ ଆଣ କୋଲକେରା ଚୁଟିଲେ ମାଇରେ ಮಂಡು ବୁଝିଲା? ସୋ ଇଚ୍ଛା ହଉଛି ବାଳ ସବୁ ଓପାଡ଼ି ଦେଉଛି କାହିଁକି? ଇଏ ମୁଁ ତ ପଚାରୁଛି କଣ ତମେ କହୁଛ କଣ? ଆମ ଭେଜା କାଟି ଦେବ ଦେଖୁଛି ମୁଁ ତମକୁ ପଚାରୁଛି ତମ ଥାନାକୁ କଣ ପାଇଁ ଆସିଛ? କାହିଁକି ଆସିଛି? ହେଡି ମତେ ତମ ଥାନା ଭିତରକୁ ଯିବାକୁ ଦେଲେନି ମୁଁ ତ ଆସିଲା ବେଳଠୁ ତମେ ମତେ ବାହାରେ ଠିଆ କଲେ କପଡ଼ ହଉଛନ୍ତି ମୁଁ ଭିତରକୁ ଗଲେ କେତେବେଳେ ତମକୁ କହିବି ମୁଁ କିଏ ବୋଲି? ଆଚ୍ଛା ତମେ ଭିତରକୁ ଯିବ? ଭିତର କଣ ପାଇଁ ଯିବ? ମୁଁ ଦେବି ଥାନାକୁ ନେବେ। ଆଗେ ଠିଆ ତମେ କଣ ଦବ ଆମ ଥାନାକୁ କଣ ନେବେ ବୁଝି? ହେବି ମୋ ପାଖରେ ଅଛି ନିଆଲି ଛେନା ମୁଁ ଦେବି ତମ ଥାନାକୁ ଖାଇବି ମତେ ବାଜ୍ୟ ଲୋକ ମୁଁ ତ ମୋ କାମରେ ଆସିଛି ତମେ ଏତେ କଥା ଫଟେଇ କଣ ପାଇଁ ପଚାରୁଛ? ହଇଆ ବାବୁ ତମେ ତ ପତର ସାଉଣ୍ଡିଆ ଲୋକ ତୋଟା ବୋଲେ କାଇଁ କରୁଛ? ଆମ ଥାନାରେ ଏତେ ଅପରିଷ୍କାର ଜୀବ ନୁହନ୍ତି ଯେ ତମ ଭଳିଆ ଅଳିଆ ମଣିଷ ପାଖରୁ ଦୂଷିତ ଛେନା ଖାଇବି। କଥା କହିବାର ଶିଷ୍ଟାଚାର ତମକୁ ଜଣା ନାହିଁ? ଏତେ ଅଭଦ୍ର ଭଳିଆ କୋଉ କଥାଟା କରୁଛ? ଚୁପ ଭଦ୍ର କଥା କଣ? କିଛି ଅଭଦ୍ର ଚିହ୍ନିନ? କଣ ଚିହ୍ନିନି? ଅନନ୍ତ ହାତୀ ଚିହ୍ନିନ? ଏ କଲର୍ସ ବଡ ଅନନ୍ତ ହାତୀ ମୁହଁଟାକୁ ଏମିତି ଗୋଟେ ଯେମିତି ହାତରେ ଚାପି ଦବ ଯେ ପାଟିରୁ ବଚନ ବାହାରିବନି। ନହେଲେ ଆରତି ବାଘ ତମର ଏଇ ଯୋଉ ସୁନ୍ଦରକୁ କାମୁଡି ଏମିତି ରକ୍ତାକ୍ତ କରିଦବ ଯେ ଭାବୁଦବ କାହିଁ କାଦୁଅରେ ପଶିଲି କାହିଁ ଗୋଡ ଧରି। ଚୁପ କର ତମେ ଚୁପ କର ତମେ साधु सावधान ना बाबाजी सावधान और तमे पुणी को मटर महता मते एठी आसी देखो जे भंगा पकर दांत ओ खाकी बाबू तम पोशाक सेंती माटिया तम कथा बाटा से गोधी माटिया ओला मु गोधी हां तम मर में बोला कि मो कथा बाधी हैं से लोक सोच ला मता लोक तम गोड आछो अप्रिय हले भी कथाटा सत मो भांजी सहित तमर बाघर प्रस्ताव लेती आसीबी जमल ए बड़ा सत्य लोक देखुची ए मु तो पचार को कथा तम कहू जन को कथा है चुप करो काय पचार ना ना काय पचार तम कोन किसी काम धंदा नहीं चावल तम काम तमे करिवो हम काम आमे करिवो हां होई कोन आ करिवा कि देबे कोन अबाट खोल की अरे लो कोई के चला कोन आ तुम देखे से ना कोई माने भो काय कथा तुम खाना रेल स्टेशन के आछो नी एबी गोटा कलम कि भजु थको हरि नाम है
ରେପ କେସ ନେଇ କଣ ପାଇଁ ଆସିବୁ କଣ ପାଇଁ ରେପ କେସ ନେଇ କେସ ଆସିବୁ ଆପଣ ଏଇଟା ହଉଛି ଚିତ୍ତ ବିନୋଦନ କେନ୍ଦ୍ର ମାମୁ ଭାଣିକି ସିଧା ଘର ଟମ୍ ଟମ୍ ପଳେଇ ଆସିଲେ ଏଠି କଣ ଗଲଗଲ ସଂସାର ହବା ଆଗୁଆ କନେଷ୍ଟବଳଟା ଆର କଥା ସଂଯମତା ନାହିଁ ये कौन है ନାହିଁ ମାନେ ଇଏ ହଉଛି ମୋ ଭାଣିଜୀ ନମସ୍କାର ସାର୍ ओ तमे तो आरती बात ଆଜ୍ଞା चंडे सर